good morning. Welcome to my YouTube channel, Cuteless Lifestyle. ଫାର୍ଷ୍ଟ ଦିନର ସାଇ ବାବା ଭିଡ଼ିଓ ମୁଁ ଆପଣଙ୍କୁ ଦେଇଥିଲି, ସେକେଣ୍ଡ ଦିନର ଦେଇପାରିନଥିଲି କ'ଣ ପାଇଁ ନା ଟିକେ ଲେଟ୍ ହେଇଗଲା। ଭିଡ଼ିଓ ତ ସବୁ ମୋ ପାଖେ ନଥିଲା, ତ ଆସ୍ତେ ଆସ୍ତେ ଟିକେ ଲେଟ୍ ହେଇଗଲା, ସରି। କଳସ ଯାତ୍ରାର ଭିଡ଼ିଓ ଏପର୍ଯ୍ୟନ୍ତ ବି ମୋ ପାଖକୁ ଆସିଲେ ମୁଁ ନିହାତି ଦେବି। ଆଉ କ'ଣ କରୁଛନ୍ତି ସମସ୍ତେ ଭଲରେ ଥିବେ, ବସ ମୁଁ ତ ବହୁତ ବଢ଼ିଆ ଅଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଚାଲନ୍ତୁ ଦେଖିବା ଆମ ଯେଉଁ ସେକେଣ୍ଡ ଦିନର ଯଜ୍ଞର ସାଇବାବାଙ୍କ ଭିଡ଼ିଓ କେମିତି କ'ଣ ହେଇଛି। ଯଜ୍ଞର ଲାଷ୍ଟ ଦିନ କେତେ ଲୋକ ସେପଟେ ଖାଇବା ପିଇବା ହେବ, ତ ଯାଇନାହାନ୍ତି ଲୋକ କେହି, ଆସ୍ତେ ଆସ୍ତେ ହେବେ ଆଉ। ଦେଖନ୍ତୁ ଆମେ ଆସି ଦେଇ ମାମୁଁ ଘର ପହଞ୍ଚି ଯାଇଛୁ। ଠାକୁର ଏଠି ଯିଏ ଆଉଛନ୍ତି ସିଏ ହଉଛନ୍ତି ଦେଇ ସଙ୍ଗାତ, ଦେଖିକି ଲୁଚେଇ ଯାଉଛନ୍ତି। ଇଏ ହଉଛନ୍ତି ଆମ କୋଇଲ ଦେଇ, ଦେଖନ୍ତୁ ଇଏ ହଉଛନ୍ତି ଆମ କୋଇଲ ଦେଖି, ଏବେ କୋଇଲ ଦେଇ ଏଇଠି ହଉଛନ୍ତି ଠାକୁର ଏଇଠି ଦେଖନ୍ତୁ। ଏଇଟା ହଉଛି ମୋ ଦେଇ ମାମୁଁ ଘର, ଇଏ ହଉଛନ୍ତି କୋଇଲ ଦେଇ। ହାଇ ଫ୍ରେଣ୍ଡ, ଏଇଟା ହଉଛି ଶନି ମନ୍ଦିର। ହଉଛି ଆମ ଶନି ମନ୍ଦିର। ଦେଖନ୍ତୁ ସାଇ ମନ୍ଦିରରେ କେତେ ଲୋକ ପୁଣ୍ୟ ଆହୁତି ଏବେ ହବ, ତ କେତେ ଲୋକ ଦେଖନ୍ତୁ ଯଜ୍ଞ ହେଉଥିଲା। ଦେଖିପାରୁଥିବେ କେତେ ଲୋକ, ଦେଖିପାରୁଥିବେ କେତେ ଲୋକ ଏଠି।
ଏତେ ବ୍ୟସ୍ତ ଥିଲୁ ଯେ ସକାଳର ଭୋଜିଟା ଦେଖେଇ ପାରିଲେନି। ଗାଧୁଆଳେ ଇଏ ଚାଲୁଥିଲା ଭୋଜିଟା ତ ବହୁତ ଭିଡ଼ ହେଇଥିଲା, ତ ସେଇଟା ମୁଁ ଦେଖେଇ ପାରିଲିନି। चलो देखिए पुण्य आहुति हेलानी ଖାଲି ମନ୍ଦିର ଆସ ପଛରେ ଦେଇକି ଯିବା वीडियो କଥା
आगे साइड में टिके टिके
ଆଉ ଟୁକୁଲି ଭାଇ ଜମି ଜମା ନାଚୁଛନ୍ତି ବାବା ବାବା ଚାଚରା ପାଟରା आशा करी श्री सतगुरु साईनाथ पार्टी हरिबोल हरिबोल आसे जय सतगुरु साईनाथ महाराज की हरिबोल दिया हुला हुली सतवा हसी Thank you.